କ୍ଷୁଦ୍ର ଗଳ୍ପର ଶୀର୍ଷକ ବାହାନା। ଟାଇଁ ଟାଇଁ ଖରା ବେଳଟାରେ ପୁଅ ସୋମୁର ମୁଣ୍ଡ ଆଉଁସି ତାକୁ ଶୁଆଇ ଦେଉଥାଏ ତା ବୋଉ, ଆଉ କହୁଥାଏ, ଶୋଇପଡ଼େ ଶୀଘ୍ର, ରାତିରେ ଡ୍ରାମା ଦେଖିବାକୁ ଯିବା ପାଖ ଗାଁକୁ। କିନ୍ତୁ ସୋମୁ କଅଁଳ ବୟସରେ ଅବତୀର୍ଣ୍ଣ ହୋଇଥିଲେ ହେଁ ସେ ଜାଣିଛି ରାତିରେ ଡ୍ରାମା ତ ହବ, କିନ୍ତୁ କୋଉ ପାଖ ଗାଁରେ ନୁହେଁ, ହବ ତ ତାରି ନିଜ ଘରେ, ଯେଉଁଥିରେ ନାୟକ ତା ଘୋଡ଼ା ମଦୁଆ ବାପ ଆଉ ନାୟିକା ଶବ୍ଦ ରଙ୍ଗରୁ କୌଣସି ଗୋଟିଏ ବି ରଙ୍ଗ ଲାଗିନଥିବା ଏକ ଭିନ୍ନ ରଙ୍ଗ ମଳିନ କୃଷ୍ଣ ବର୍ଣ୍ଣ ବିଶିଷ୍ଟା ନାୟିକା ତାରି ବୋଉ, ଯେଉଁଥିରେ ଥାଏ ନା କୌଣସି ସୁରମ୍ୟ ସାଳାପ ନା ମିଠା ମିଠା ଆଳାପ, ବାସ୍ କେବଳ ମଦୁଆ ମାଡ଼ର ଆଘାତରେ ଯନ୍ତ୍ରଣାରେ କାନ୍ଦି ହସିବାର ଅଭିନୟ। ଆଉ ଏ ଅଭିନୟର ପାରିଶ୍ରମିକ ମିଳିଯାଏ ସକାଳେ ସାଇ ପଡ଼ିଶାଙ୍କ ଟାହି ଟାପରାରେ। ସେ ଅଭିନୟ, ସେ ଡ୍ରାମା ସୋମୁର ଜ୍ଞାନ ହେବା ଦିନଠାରୁ ଦେଖି ଆସୁଛି ସୋମୁ। ବୋଉ କାନ୍ଦିବାର ଦେଖି ଯେବେ ସେ ପଚାରେ, ତା ବୋଉ କହେ, ତୋ ବାପା ଓ ମୁଁ ପୁରା ଅଭିନୟ କରୁଛୁ। ଏଇତକ କହିସାରି ଓଠକୁ ଚାପି ହସିଦିଏ ଆଉ ଧାଇଁ ଯାଏ ବାରିଆଡେ, ମୁହଁରେ ଲୁଗା ଦେଇ କଇଁ କଇଁ ହୋଇ କାନ୍ଦେ ଖୁବ୍ ସମୟ। କିନ୍ତୁ ସୋମୁ କୁଆଡ଼େ ବୁଝିଛି, ତା ସାଙ୍ଗସାଥୀ ମାନଙ୍କଠୁ ପଚାରିଛି, କାହିଁ ତା ସାଙ୍ଗମାନଙ୍କର ବାପା ବୋଉ ତ ରାତିରେ ଏ ପ୍ରକାର କିଛି ଅଜବ ଅଭିନୟ କରୁନାହାନ୍ତି, ତେବେ ତା ବାପା ବୋଉ ପ୍ରତିଟି ରାତିରେ ଏମିତି। ସୋମୁର ଏଇ କୁନି ମୁଣ୍ଡଟା ସହିତ କେମିତି ଗୋଳିଆ ଘଣ୍ଟା ହେଇଯାଉଛି। ଆଜି ସିନା ସୋମୁ ଛୋଟ ପିଲା ଅଛି ବୋଲି ଏସବୁ ବୁଝିବା ତା ଜ୍ଞାନର ପରିସୀମା ବହିର୍ଭୁକ୍ତ। ଯେବେ ସେ ବଡ଼ ହେବ, ତା ବଡ଼ ପ୍ରଶ୍ନର ଉତ୍ତର କ'ଣ ତା ବୋଉ ଦେଇପାରିବ? କ'ଣ ତା ବୋଉର ଏ ପ୍ରକାର ବାହାନାବାଜି ଆଉ ପ୍ରାସଙ୍ଗିକ ହୋଇପାରିବ? So story created and presented by Saubhagya Lakshmi Paramanik. Thank you for listening.